ଜାଣିଛ ଜୀବନର ସବୁଠୁ ସୁନ୍ଦର ସମୟ କେଉଁଠି ବିତିଥାଏ? ସେ କଲେଜ କ୍ୟାମ୍ପସର ବେଞ୍ଚରେ, ଯେଉଁଠି କ୍ୟାରିୟର ଚିନ୍ତା ତ କମ୍ ଥାଏ, କିନ୍ତୁ କାହାକୁ ଗୋଟେ ଝଲକ ଦେଖିବାର ବ୍ୟାକୁଳତା ସବୁଠୁ ଅଧିକ ଥାଏ। କଲେଜ ପ୍ରେମର ସେ ଦିନଗୁଡ଼ିକ ସତରେ ଖୁବ୍ ନିଆରା। ସେ ପ୍ରଥମ ଦିନ, କ୍ଲାସରୁମ୍ର ସେଇ କୋଣ ବେଞ୍ଚ, ଆଉ ହଠାତ୍ କାହା ସହ ଆଖି ମିଶିଯିବା। ତାପରେ ପ୍ରତିଦିନ କେବଳ ତାକୁ ଦେଖିବା ପାଇଁ ହିଁ ସକାଳୁ ସକାଳୁ କଲେଜ ଆସିବା। କ୍ଲାସରୁମ୍ ବାହାରେ ସାଙ୍ଗମାନଙ୍କ ଭିଡ଼ ଭିତରେ ବି ଆଖି ଦୁଇଟି କେବଳ ସେଇ ଗୋଟିଏ ଚେହେରାକୁ ହିଁ ଖୋଜୁଥାଏ। ପ୍ରେମ ତ ସେତେବେଳେ ହୋଇଯାଉଥିଲା ଯେତେବେଳେ ପ୍ରକ୍ସି ମାରିବା ବାହାନରେ ତା ନାଁ ଶୁଣି ହୃଦୟର ସ୍ପନ୍ଦନ ବଢ଼ି ଯାଉଥିଲା। କ୍ୟାଣ୍ଟିନ୍ର ସେଇ ଅଧା କପ୍ ଚା ଆଉ ସାଙ୍ଗରେ ତାର ସେଇ ମିଠା ହସ। ସାଇକେଲ ଷ୍ଟାଣ୍ଡ ପାଖରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବା କେତେ ଖୁସି ଦେଉଥିଲା। ଆଉ ନୋଟ୍ସ ମାଗିବା ବାହାନାରେ ତା ସହ ଦୁଇ ପଦ କଥା ହେବା ହୃଦୟକୁ ବହୁତ ଖୁସି ଦେଉଥିଲା। ସେଇ ଛୋଟ ଛୋଟ ବାହାନା ଭିତରେ ହିଁ ତ ଏକ ସୁନ୍ଦର ଦୁନିଆ ଥିଲା। କିନ୍ତୁ କ'ଣ, ଏବେ ସବୁ ସରିଯାଇଛି। ନା କଲେଜ, ନା ସେ ନାମ ଅଛି ବହୁତ ଦୂରରେ। କଲେଜ ପ୍ରେମର କୌଣସି ବଡ଼ ବଡ଼ ପ୍ରତିଶ୍ରୁତି ନଥାଏ, ଥାଏ ତ କେବଳ ଏକ ପବିତ୍ର ଭାବନା, ଯେଉଁଠି ବର୍ଷା ହେଲେ ଗୋଟିଏ ଛତା ତଳେ ଚାଲିବାର ସ୍ୱପ୍ନ ଥାଏ। ଆଉ ପରୀକ୍ଷା ଦିନ ଗୁଡ଼ିକ ନିଜ ପଢ଼ା ଅପେକ୍ଷା ତାର ପରୀକ୍ଷା କେମିତି ହେବ ସେ ଚିନ୍ତା ସବୁଠୁ ଅଧିକ ଥାଏ। କେମିତି ଭୁଲିବି ସେ ମୁଁ ଦିନ ଗୁଡ଼ାକ, ଯେଉଁ ଦିନ ଗୁଡ଼ାକ ମୁଁ ଅତୀତରେ ଛାଡ଼ି ଆସିଛି। ସମୟ ବଦଳିଯାଏ, କଲେଜ ସରିଯାଏ, ସମସ୍ତେ ନିଜ ନିଜ ବାଟରେ ଆଗକୁ ବଢ଼ିଯାଆନ୍ତି, କିନ୍ତୁ କଲେଜ ଲାଇଫ୍ର ସେହି ପ୍ରଥମ ପ୍ରେମ ଜୀବନର ଡାଏରୀରେ ସବୁଦିନ ପାଇଁ ଏକ ସୁନ୍ଦର ଗୋଲାପ ଫୁଲ ହୋଇ ରହିଯାଏ, ଯାହାକୁ ଯେତେବେଳେ ପଇଲେ ବି ମନେ ପକାଇଲେ ସେହି କଲେଜର ପୁରୁଣା ଦିନ ଗୁଡ଼ିକ ଆଖି ଆଗରେ ପୁଣି ଜୀବନ୍ତ ହୋଇଉଠେ। ଇଚ୍ଛା ହୁଏ ପୁଣି ସେ କଲେଜର ପୁରୁଣା ଦିନକୁ ଫେରିଯିବା ପାଇଁ।